हेलो फ्रेंड्स, वेलकम टू माय चैनल। फ्रेंड्स, এই মুভির না হচ্ছে ক্যাপ্টেন মার্ভেল। আগুক এই মুভির পুরা কাহিনী কইবি, সেইপাই ভিডিওটি আরম্ভରୁ ଶେଷ ଯାଏଁ ଦେଖ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। थैंक यू फ्रेंड्स। ମୁଭିର ଷ୍ଟାର୍ଟିଂରେ ଗୋଟେ ଲୋକ ଗୋଟେ ଝିଅକୁ ଶତ୍ରୁ ସହିତ କେମିତି ଲଢ଼ିବାକୁ ହୁଏ ତାହା ଶିଖାଉଥାଏ। ସେ ଲୋକର ନାଁ ହେଲା ବେନ୍ ରକ୍ ଆଉ ସେ ଝିଅର ନାଁ ହେଲା କ୍ୟାରଲ୍। କ୍ୟାରଲ୍ ଲଢ଼େଇ କଲାବେଳେ ହଠାତ୍ ରାଗିଯାଏ। ବେନ୍ ରକ୍ କୁହେ, କ୍ୟାରଲ୍ ନିଜକୁ କଣ୍ଟ୍ରୋଲ କର, ନହେଲେ ଏକଥା ପରମ ଶକ୍ତି ପାଖରେ ପହଞ୍ଚିଯିବ। କ୍ୟାରଲ୍ ବେନ୍ ରକ୍କୁ ପଚାରେ, ପରମ ଶକ୍ତି ଦେଖିବାକୁ କେମିତି? ବେନ୍ ରକ୍ କୁହେ, ତମେ ଶୀଘ୍ର ଜାଣିଯିବ। ତାପରେ କ୍ୟାରଲ୍ର ପରମ ଶକ୍ତି ସହ ଦେଖା ହୁଏ। ପରମ ଶକ୍ତି କ୍ୟାରଲ୍କୁ କୁହେ, ଆମେ ଯେଉଁ ଗ୍ରହରେ ଅଛୁ ତାର ନାଁ ହେଲା ହାଲା। କିନ୍ତୁ କିଛି ଲୋକ ଅଛନ୍ତି ଯାହାଙ୍କ ନାଁ ହେଲା ସ୍କ୍ରଲ୍। ସେମାନେ ବହୁରୂପୀ ପରି ବେଶ ବଦଳାଇ ତାଙ୍କ ଗ୍ରହକୁ ପଶି ଆସନ୍ତି ଆଉ ତାଙ୍କ ଲୋକମାନଙ୍କୁ ମାରିଦିଅନ୍ତି। ସେଥିପାଇଁ ଗୋଟେ ଟିମ୍ ତିଆରି କରାଯାଇଛି। ସେହି ଟିମ୍ରେ କ୍ୟାରଲ୍ ଯିବ ଆଉ ସବୁ ସ୍କ୍ରୋଲ୍ମାନଙ୍କୁ ମାରିବ। ସେହି ଟିମ୍ ସହିତ କ୍ୟାରଲ୍ ଯାଏ ଆଉ ସ୍କ୍ରୋଲ୍ମାନଙ୍କ ସହ ଫାଇଟ୍ କରେ। ସେହି ଫାଇଟ୍ରେ ଗୋଟେ ସ୍କ୍ରୋଲ୍ କ୍ୟାରଲ୍ ଉପରେ ଗୋଟେ କାଇନେଟିକ୍ ବ୍ଲାଷ୍ଟ କରେ ଆଉ କ୍ୟାରଲ୍ ବେହୋସ ହୋଇଯାଏ। କ୍ୟାରଲ୍ର ସାଥୀମାନେ ସେଠୁ ଚାଲିଯାଆନ୍ତି। ସେହି ସ୍କ୍ରୋଲ୍ମାନେ କ୍ୟାରଲ୍କୁ ନେଇ ତାଙ୍କ ଲ୍ୟାବ୍କୁ ଯାଆନ୍ତି ଆଉ ସେଠି ତାର ମସ୍ତିଷ୍କକୁ ସ୍କାନ୍ କରନ୍ତି ଆଉ ତାର ଅତୀତକୁ ଚେକ୍ କରନ୍ତି। ସେମାନେ ଦେଖନ୍ତି କ୍ୟାରଲ୍ ହେଉଛି ହାଲା ଗ୍ରହର ନୁହଁ, ସେ ହେଉଛି ପୃଥିବୀର। ସେ ଗୋଟେ ପାଇଲଟ୍ ଥାଏ ଆଉ ତାର ଗୋଟେ ସାଙ୍ଗ ଥାଏ, ତା ନାଁ ହେଲା ମାରିଆ ରେମ୍ବୋ। ତାପରେ ହାଲାର ପରମ ଶକ୍ତିକୁ ଦେଖିବାକୁ ମିଳେ। ପୃଥିବୀରେ ତାର ନାଁ ହେଲା ଲୋସେନ୍। ସେ ଗୋଟେ ସାଇଣ୍ଟିଷ୍ଟ ଆଉ ସେ ପେଗାସସ୍ରେ କାମ କରେ। ଠିକ୍ ସେତିକିବେଳେ କ୍ୟାରଲ୍ର ହୋସ୍ ଫେରିଆସେ। ସେ ସବୁ ସ୍କ୍ରୋଲ୍କୁ ମାରିଦିଏ ଆଉ ଗୋଟେ ସ୍କ୍ରୋଲ୍କୁ ପଚାରେ, ସେମାନେ ତା ମସ୍ତିଷ୍କ ସହିତ କ'ଣ କଲେ? ସ୍କ୍ରୋଲ୍ କୁହେ, କିଛି ନାହିଁ, ଖାଲି ଅତୀତକୁ ଯାଇ କିଛି ଇନଫର୍ମେସନ୍ ବାହାର କଲୁ। କ୍ୟାରଲ୍ କୁହେ, ତମେ କ'ଣ ଚାହଁ? ସ୍କ୍ରୋଲ୍ କୁହେ, ଆମର ଡକ୍ଟର ଲୋସେନ୍ର ଲାଇଟ୍ ସ୍ପିଡ୍ ଇଞ୍ଜିନ୍ର ଫର୍ମୁଲା ଦରକାର। କ୍ୟାରଲ୍ କୁହେ, ଲୋସେନ୍କୁ ସେ ଜାଣିନି। ସ୍କ୍ରୋଲ୍ କୁହେ, ତମେ ଲୋସେନ୍କୁ ଯଦି ଜାଣିନ ତାହେଲେ ସେ ତମ ଅତୀତକୁ କେମିତି ଆସିଲା? ତାପରେ କ୍ୟାରଲ୍ ସେଠୁ ଗୋଟେ ଜାହାଜରେ ଚାଲିଯାଏ। ହଠାତ୍ ତା ଜାହାଜରେ ନିଆଁ ଲାଗିଯାଏ ଆଉ ସେ ତଳେ ଖସି ପଡ଼େ। କ୍ୟାରଲ୍ ଯେଉଁ ଜାଗାରେ ପଡ଼େ ସେ ଜାଗାର ନାଁ ହେଲା ପ୍ଲାନେଟ୍ C53, ମାନେ ପୃଥିବୀ। କ୍ୟାରଲ୍ ଗୋଟେ ଟେଲିଫୋନ୍ ବୁଥ୍କୁ ଯାଏ ଆଉ ବେନ୍ ରକ୍କୁ କଣ୍ଟାକ୍ଟ କରେ ଆଉ କୁହେ, ସ୍କ୍ରୋଲ୍ମାନେ ଲୋସେନ୍ ଆଉ ତାର ଲାଇଟ୍ ସ୍ପିଡ୍ ଇଞ୍ଜିନ୍ ଫର୍ମୁଲା ପଛରେ ପଡ଼ିଛନ୍ତି। ଠିକ୍ ସେତିକିବେଳେ କ୍ୟାରଲ୍ର କମ୍ୟୁନିକେସନ୍ କଟ୍ ହୋଇଯାଏ ଆଉ ସେଠି ନିକ୍ ଫ୍ୟୁରିର ଏଣ୍ଟ୍ରି ହୁଏ। ସେ ସିଲ୍ଡର ଏଜେଣ୍ଟ ଥାଏ। ଫ୍ୟୁରି କ୍ୟାରଲ୍କୁ ପଚାରେ, ସେ କିଏ ଆଉ କେଉଁଠୁ ଆସିଛି? କ୍ୟାରଲ୍ କୁହେ, ସେ ହାଲା ଗ୍ରହରୁ ଆସିଛି ସ୍କ୍ରୋଲ୍ମାନଙ୍କୁ ମାରିବା ପାଇଁ। ସେମାନେ ବହୁରୂପୀ ପରି ଭେଷ ବଦଳାନ୍ତି ଆଉ ସବୁ ଜାଗାରେ ଥାନ୍ତି। ସେତିକିବେଳେ କ୍ୟାରଲ୍ ଗୋଟେ ସ୍କ୍ରୋଲ୍କୁ ଦେଖିପାରେ ଆଉ ତା ଉପରକୁ ଗୋଟେ ପ୍ରୋଟନ୍ ବ୍ଲାଷ୍ଟ କରେ ଆଉ ତାର ପିଛା କରେ। ହେଲେ ସ୍କ୍ରୋଲ୍ ଭେଷ ବଦଳି ସେଠୁ ଖସିଯାଏ। କ୍ୟାରଲ୍ ସେଠୁ ଫ୍ୟୁରି ପାଖକୁ ଯାଏ ଆଉ କୁହେ, ସ୍କ୍ରୋଲ୍ମାନେ ଲୋସେନ୍ର ଲାଇଟ୍ ଇଞ୍ଜିନ୍ ଫର୍ମୁଲା ପଛରେ ପଡ଼ିଛନ୍ତି। କ୍ୟାରଲ୍ ସ୍କ୍ରୋଲ୍ମାନଙ୍କ ହାତରୁ ସେ ଫର୍ମୁଲାକୁ ବଞ୍ଚାଇବାକୁ ଚାହେଁ। ତାପରେ କ୍ୟାରଲ୍ ଆଉ ଫ୍ୟୁରି ପେଗାସସ୍କୁ ଯାଆନ୍ତି ଆଉ ଲୋସେନ୍ର ରେକର୍ଡ଼ ଚେକ୍ କରନ୍ତି। କ୍ୟାରଲ୍ ଗୋଟେ ଫଟୋ ଦେଖେ ଯେଉଁଥିରେ ସେ ନିଜେ ଆଉ ତା ସାଙ୍ଗ ଆଉ ଲୋସେନ୍ ଥାଏ। କ୍ୟାରଲ୍ ଭାବେ, ଯାହାକୁ ସେ ପରମ ଶକ୍ତି ରୂପେ ଦେଖିଥିଲା ସେ ପୃଥିବୀକୁ କେମିତି ଆସିଲା? କ୍ୟାରଲ୍ ବେନ୍ ରକ୍କୁ ପଚାରେ, ସତ କ'ଣ? ପ୍ରକୃତରେ ଲୋସେନ୍ କିଏ? ବେନ୍ ରକ୍ କୁହେ,
ଲସେନ୍ ହେଉଛି हाला ଗ୍ରହର ଜଣେ ସୁପର ଯୋଦ୍ଧା। ସେ ପେଗାସସରେ ଗୋଟେ ଏନର୍ଜି ସ୍ରୋତ ଉପରେ କାମ କରୁଥିଲା। ଠିକ୍ ସେତିକି ବେଳେ ସ୍କ୍ରୋଲ୍ ମାନେ ସେଠିକି ଚାଲି ଆସନ୍ତି। କ୍ୟାରୋଲ୍ ଆଉ ଫ୍ୟୁରି ସେଠୁ ଗୋଟେ ଜାହାଜରେ ଚାଲିଯାଆନ୍ତି। କ୍ୟାରୋଲ୍ କୁହେ ମାରିଆ ରେମ୍ବୋ ପାଖକୁ ଗଲେ ସେ ନିଜେ କିଏ ଜାଣିପାରିବ। କ୍ୟାରୋଲ୍ ମାରିଆ ପାଖକୁ ଯାଏ ଆଉ କୁହେ ତାର କିଛି ମନେ ପଡ଼ୁନି, ସେ ନିଜେ କିଏ ସେ ବି ଜାଣିନି। ମାରିଆ ରେମ୍ବୋ କୁହେ ତୁ ମୋର ବେଷ୍ଟ ଫ୍ରେଣ୍ଡ, ତୋ ନାଁ ହେଲା କ୍ୟାରୋଲ୍ ଡେନଭର। ଠିକ୍ ସେତିକି ବେଳେ ସେହି ଜାଗାକୁ 2 ଜଣ ସ୍କ୍ରୋଲ୍ ଆସନ୍ତି ଆଉ କୁହନ୍ତି ତାଙ୍କ ପାଖରେ ଗୋଟେ ସିଡ଼ି ଅଛି ଯେଉଁଥିରେ କ୍ୟାରୋଲ୍ର ଭଏସ୍ ଅଛି। ଯଦି କ୍ୟାରୋଲ୍ ସେହି ସିଡ଼ିଟିକୁ ଶୁଣିବ ତାହେଲେ ତାର ସ୍ମରଣ ଶକ୍ତି ଫେରି ଆସିପାରେ। କ୍ୟାରୋଲ୍ ସେହି ସିଡ଼ିଟିକୁ ଶୁଣିଲା ପରେ ତାର ପଛ କଥା ସବୁ ମନେ ପଡ଼ିଯାଏ। ସେଦିନେ ବିମାନରେ ଲସେନ୍ ସହିତ ତା ଲ୍ୟାବୋରେଟୋରୀକୁ ଯାଉଥାଏ। ଠିକ୍ ସେତିକି ବେଳେ ପଛରୁ ଗୋଟେ ଯାନ ତାଙ୍କ ଉପରେ ଆକ୍ରମଣ କରେ। ଲସେନ୍ କୁହେ ଏମାନେ ମୋତେ ମାରିବାକୁ ଆସିଛନ୍ତି ଆଉ ମୋ କାମକୁ ହାସିଲ କରିବାକୁ ଚାହାନ୍ତି। ତାପରେ ତାଙ୍କ ବିମାନଟି ତଳେ ଖସି ପଡ଼େ। ଲାସନ୍ କ୍ୟାରୋଲ୍କୁ କୁହେ ତାର ପୁରା ନାଁ ହେଲା ମାର୍ବେଲ୍। ସେ हाला ଗ୍ରହରୁ ଆସିଛି ଆଉ ଏନର୍ଜି ସ୍ରୋତ ଉପରେ କାମ କରେ। ସେ କୁହେ ଏହି ଏନର୍ଜି ସ୍ରୋତକୁ ନଷ୍ଟ କରିବାକୁ ହେବ, ନହେଲେ ଏହା ଶତ୍ରୁ ହାତରେ ପଡ଼ିଯିବ। ସେହି ସମୟରେ ବେନ୍ ରକ୍ ସେହି ଜାଗାକୁ ଆସେ ଆଉ ମାର୍ବେଲ୍କୁ ମାରିଦିଏ ଆଉ କ୍ୟାରୋଲ୍କୁ ପଚାରେ ଏନର୍ଜି ସ୍ରୋତ କେଉଁଠି ଅଛି। କ୍ୟାରୋଲ୍ ଏନର୍ଜି ସ୍ରୋତକୁ ନଷ୍ଟ କରିବା ପାଇଁ ଗୋଟେ ଫାୟାରିଂ କରେ ଆଉ ସେଠି ଗୋଟେ ବଡ଼ ଧମାକା ହୁଏ ଆଉ ସେ ଏନର୍ଜି ସ୍ରୋତର ସବୁ ଶକ୍ତି କ୍ୟାରୋଲ୍ ଦେହରେ ପଶିଯାଏ। ତାପରେ କ୍ୟାରୋଲ୍ ବେହୋସ୍ ହୋଇଯାଏ। ବେନ୍ ରକ୍ କ୍ୟାରୋଲ୍କୁ ନେଇ हाला ଗ୍ରହକୁ ଚାଲି ଆସେ। କ୍ୟାରୋଲ୍ ଜାଣିପାରେ ପ୍ରକୃତରେ ସ୍କ୍ରୋଲ୍ ତାର ଶତ୍ରୁ ନୁହନ୍ତି, ବେନ୍ ରକ୍ ହେଉଛି ତାର ଶତ୍ରୁ। ସ୍କ୍ରୋଲ୍ କୁହେ ଏବେ ବି ସେ ଏନର୍ଜି ସ୍ରୋତ ମାର୍ବେଲ୍ ଲ୍ୟାବ୍ରେ ସୁରକ୍ଷିତ ଅଛି। ସ୍କ୍ରୋଲ୍ କୁହେ ସେହି ଲ୍ୟାବ୍କୁ ଖୋଜିବାରେ ତାକୁ କ୍ୟାରୋଲ୍ର ସାହାଯ୍ୟ ଦରକାର। କ୍ୟାରୋଲ୍ କୁହେ ବେନ୍ ରକ୍ ଆଗରୁ ଆମକୁ ଲ୍ୟାବ୍ରେ ପହଞ୍ଚିବାକୁ ପଡ଼ିବ। ସେମାନେ ଲ୍ୟାବ୍କୁ ଖୋଜି ପାଇଯାଆନ୍ତି ଆଉ ଏନର୍ଜି ସ୍ରୋତକୁ ଦେଖିପାରନ୍ତି। ସେ ଏନର୍ଜି ସ୍ରୋତକୁ ଷ୍ଟେଷ୍ଟରାଇଡ୍ ବି କୁହାଯାଏ। ସେତିକିବେଳେ ବେନ୍ ରକ୍ ତା ସୈନ୍ୟ ଧରି ସେହି ଜାଗାରେ ପହଞ୍ଚେ ଆଉ କ୍ୟାରୋଲ୍ ସହ ବହୁତ ଫାଇଟ୍ ହୁଏ। ସେ ଟେଷ୍ଟରାଇଡ୍ ପାଇଁ କ୍ୟାରୋଲ୍ର ଶକ୍ତି ବଢ଼ିଯାଏ ଆଉ ସେ ସମସ୍ତଙ୍କୁ ମାରିଦିଏ। ସବୁ ଶତ୍ରୁମାନେ ପୃଥିବୀ ଛାଡ଼ି ଚାଲିଯାଆନ୍ତି। କ୍ୟାରୋଲ୍ ଫ୍ୟୁରିକୁ ଗୋଟେ ଡିଭାଇସ୍ ଦିଏ, ଯଦି କେବେ ଏମର୍ଜେନ୍ସି ପଡ଼େ ତାହେଲେ ସେ ସେଥିରେ କ୍ୟାରୋଲ୍କୁ କଣ୍ଟାକ୍ଟ କରିବ ଆଉ କ୍ୟାରୋଲ୍ ମହାକାଶକୁ ଚାଲିଯାଏ। ସେତିକିରେ ମୁଭିଟି ଶେଷ ହୁଏ। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଥ୍ୟାଙ୍କ ୟୁ।